ସ୍ୱାଗତମ୍ ବନ୍ଧୁଗଣ ଆଜି ହେଉଛି ଫେବୃଆରୀ ଆଠ ତାରିଖ ଆଜି ଜଣେ ମହାନ୍ ନାରୀ କବି ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନ ସେ ହେଉଛନ୍ତି କୁନ୍ତଳା କୁମାରୀ ସାବତ୍ ମୁଁ ଆଜି ତାଙ୍କ ବିଷୟରେ ସମ୍ବାଦ ପେପରରେ ଯାହା ବାହାରିଛି ତାହା ପଢ଼ି ଶୁଣାଉଛି ଏହା ଆମ ସମସ୍ତଙ୍କ ଜାଣିବା ପାଇଁ ନିତାନ୍ତ ଆବଶ୍ୟକ ଇଂରେଜ ଶାସନ ସମୟର ବିଶିଷ୍ଟ ଓଡ଼ିଆ ନାରୀନେତ୍ରୀ କୁନ୍ତଳା କୁମାରୀ ସାବତ୍ ଏକାଧାରରେ ଜଣେ ଡାକ୍ତର ଲେଖିକା କବି ସ୍ୱାଧୀନତା ସଂଗ୍ରାମୀ ସମାଜ କର୍ମୀ ଥିଲେ ଛତିଶଗଡ଼ର ଜଗଦଲପୁରରେ ଉଣେଇଶହ ଏକ ମସିହା ଫେବୃଆରୀ ଆଜିର ଦିନରେ ତାଙ୍କର ଜନ୍ମ ହୋଇଥିଲା କୁନ୍ତଳାଙ୍କ ପିତା ଦାନିଏଲ ବୃତ୍ତିରେ ଜଣେ ଡାକ୍ତର ଥିଲେ ଦାନିଏଲ ଯୁଦ୍ଧ ବିଭାଗର ଡାକ୍ତର ଭାବେ କାର୍ଯ୍ୟ କରୁଥିବାରୁ କୁନ୍ତଳା କୁମାରୀଙ୍କର ବାଲ୍ୟ ଓ କୈଶୋର ଅଧିକାଂଶ ସମୟ ସୁଦୂର ବର୍ମାରେ କଟିଥିଲା ପରେ ମାଆଙ୍କ ସହ ସେ ଓଡ଼ିଶା ଫେରି ଖୋର୍ଦ୍ଧାରେ ରହିଥିଲେ ରେଭେନ୍ସା ବାଳିକା ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ କଟକର ଓଡ଼ିଶା ମେଡ଼ିକାଲ ସ୍କୁଲ ଯାହା ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ ବିଖ୍ୟାତ ସେଠାରେ ଡାକ୍ତରୀ ପାଠ ଅଧ୍ୟୟନ କରିଥିଲେ ଉଣେଇଶହ ଏକୋଇଶ ମସିହାରେ ମେଡ଼ିକାଲ ବୋର୍ଡ଼ ପରୀକ୍ଷାରେ ସେ ସ୍ଵର୍ଣ୍ଣ ପଦକ ସହ ଡାକ୍ତରୀ ଡିଗ୍ରୀ ଲାଭ କରିଥିଲେ ଏହା ସହିତ ସେ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ରୂପେ ଘରେ ଘରେ ପରିଚିତ ଅସହଯୋଗ ଆନ୍ଦୋଳନ ବେଳେ ସେ ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ କରିଥିଲେ ଆଜୀବନ ଜାତି ପ୍ରଥା ବାଲ୍ୟ ବିବାହ ଆଦି କୁସଂସ୍କାର ବିରୋଧରେ ସେ ସଂଗ୍ରାମ କରୁଥିଲେ ନାରୀ ଶିକ୍ଷା ନାରୀ ସଶକ୍ତିକରଣ ବିଧବା ବିବାହ ସପକ୍ଷରେ ସେ ଅନେକ ସଂସ୍କାରମୂଳକ କାର୍ଯ୍ୟ କରୁଥିଲେ ମାତ୍ର ସଇଁତିରିଶ ବର୍ଷର ଜୀବନ କାଳରେ ସେ ସୃଷ୍ଟି କରିଥିଲେ ଏକାଧିକ ମର୍ମସ୍ପର୍ଶୀ କାବ୍ୟଗ୍ରନ୍ଥ ଉପନ୍ୟାସ ଓ ପ୍ରବନ୍ଧ ତାଙ୍କର ପ୍ରଥମ କବିତା ତାରା ପ୍ରତି ଉତ୍କଳ ସାହିତ୍ୟରେ ପ୍ରକାଶିତ ତା'ପରେ ସେ ଲେଖିଥିଲେ ସେଫାଳି କମଳ ପ୍ରତି ପୂଜା ଆବାହନ ଇତ୍ୟାଦି ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ ଅଞ୍ଜଳି ଉଚ୍ଛାସ ଅର୍ଚ୍ଚନା ସ୍ଫୁଲିଙ୍ଗ ଆହ୍ୱାନ ପ୍ରେମ ଚିନ୍ତାମଣି ଆଦି କୁନ୍ତଳା କୁମାରୀଙ୍କ ପ୍ରଭୁ ପ୍ରମୁଖ କବିତା ସଂକଳନ କେବଳ ଏତିକି ନୁହେଁ ନ ତୁଣ୍ଡି କାଳୀ ବୋହୁ ପରସମଣି ରଘୁ ଅରକ୍ଷିତ ଆଦି ତାଙ୍କର ଲୋକପ୍ରିୟ ଉପନ୍ୟାସ ବଙ୍ଗଳା ହିନ୍ଦୀ ଓ ଇଂରାଜୀ ଭାଷାରେ ସେ ପାରଙ୍ଗମ ଥିଲେ ସ୍ତ୍ରୀ ଭୂଷଣ ନାରୀ ଭାରତୀ ଜୀବନ ଆଦି ହିନ୍ଦୀ ପତ୍ରିକାର ସମ୍ପାଦିକା ଦାୟିତ୍ୱ ତୁଲାଇଥିଲେ ଉଣେଇଶହ ଅଠତିରିଶ ମସିହା ଅଗଷ୍ଟ ତେଇଶ ତାରିଖରେ ତାଙ୍କର ଅକାଳ ବିୟୋଗ ଘଟିଥିଲା ଆଜି ସିନା ସେ ନାହାନ୍ତି କିନ୍ତୁ ତାଙ୍କର ଜୀବନବ୍ୟାପୀ ସାହିତ୍ୟ ସାଧନା ଏବଂ ଚିକିତ୍ସା କ୍ଷେତ୍ରରେ ଅବଦାନ ଆମ ସମସ୍ତଙ୍କୁ ବିଶେଷ କରି ନାରୀମାନଙ୍କୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରୁଥିବ ଯୁଗ ଯୁଗ ଧରି ଏଥିରେ ସନ୍ଦେହର ଅବକାଶ ନାହିଁ ଧନ୍ୟବାଦ